ଆମ ଘର ତିଆରି ହେଲା ମରାମତି କରୁନାହିଁ, ତେଣୁ ମରାମତି ନିହାତି ଆବଶ୍ୟକ। କିଏ କହିବ ଖୋଲା ହେଲେ ସେ ଜଣାପଡ଼ିବ? ଶୁଣନ୍ତୁ, ଆମେ କହିବା, ସମସ୍ତେ କହିବେ ଅଲଗା କଥା, ନ ଖୋଲା ହେଲା ଯାଏଁ କିଛି କହିହେବନି। ନିଶ୍ଚିନ୍ତ ଏଇ ତ ଗଣମାଧ୍ୟମରେ ପାଞ୍ଚ ଦିନ ହେଲାଣି ଏଇ ଟପିକ୍ ଚାଲିଛି, ସମସ୍ତେ କହିସାରିଲେଣି, ସମସ୍ତେ କହୁନାହାନ୍ତି କି? କିନ୍ତୁ ନିର୍ଭର କରେ ସରକାରଙ୍କ ଉପରେ। ତେଣୁ ଦେଖନ୍ତୁ, ଏଇ ପ୍ରସଙ୍ଗ ନିଶ୍ଚିନ୍ତ ଭାବରେ ଆଗାମୀ ଯେଉଁ ବର୍ଷାକାଳୀନ ଅଧିବେଶନ ହେବ ପୁରୀ ବିଧାୟକ ହିସାବରେ, ନିଶ୍ଚିନ୍ତ ଭାବରେ ଏଇ ପ୍ରସଙ୍ଗଟା ମୁଁ ନିଶ୍ଚିତ ଉଠାଇବି। ନାଇଁ, ମୁଁ ସେ ଉତ୍ତର ଦେଇପାରିବିନି ମୁଁ, କିନ୍ତୁ ବିଧାୟକ ହିସାବରେ ଏଇ ବର୍ଷାକାଳୀନ ସିଜିନ୍ରେ ନିଶ୍ଚିନ୍ତ ଭାବରେ ଏ ପ୍ରସଙ୍ଗଟା ଉଠାଇବି। ଆରେ ନିହାତି, ଯଦି ଶୁଣ, ଗୋଟେ ଯେତେବେଳେ ଏଇ ପ୍ରସଙ୍ଗଟା ଦୀର୍ଘ ଦିନରୁ ଆରମ୍ଭ ଚର୍ଚ୍ଚା ହେଉଛି, ଏହାର ତ ଗୋଟେ ସମାପ୍ତି ହେବା ଦରକାର ନା, ଏହାର ଗୋଟେ ସମାପ୍ତ ହେବା ଦରକାର। ଶୁଣନ୍ତୁ, ମନ୍ଦିରରେ ନିୟମ କାନୁନ ସ୍ୱତନ୍ତ୍ର, ଏଠି ଛତିଶା ନିଯୋଗ ଅଛି, ଏଠି ପରିଚାଳନା କମିଟି ଅଛି, ମ୍ୟାନେଜିଂ କମିଟି, ଏଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଗଜପତି ମହାରାଜା ଅଛନ୍ତି, ବହୁତ ଲୋକଙ୍କର ସମ୍ପୃକ୍ତି ମନ୍ଦିରରେ। ମୁଁ ବିଧାୟକ ହିସାବରେ ଏହା ଉପରେ ମତାମତ ଗୋଟେ ଠିକ୍ ନୁହଁ, ଯାହା ସେବାୟତ ବନ୍ଧୁମାନେ ଯେଉଁମାନେ ନିତିଦିନ ସେବା କରୁଛନ୍ତି ତାଙ୍କର ମତାମତ, ମ୍ୟାନେଜିଂ କମିଟି, ଛତିଶା ନିଯୋଗ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ସମସ୍ତେ ଆଦେ ଜଡ଼ିତ ଅଛନ୍ତି, ସମସ୍ତଙ୍କର ମତାମତ ନେଇକରି ସରକାର ଗୋଟେ ନିଷ୍ପତ୍ତି ନେଇଯିବା ଉଚିତ। ସେ ବିଷୟରେ ମୁଁ ବିଲକୁଲ ମତାମତ ଦେଇପାରିବିନି, ମୋର ସେ ବିଷୟରେ ଜ୍ଞାନ ନାହିଁ କିଛି।